ଦେଢ଼ ବର୍ଷ ହେଲାଣି, ମୋର ତ ଗାଡ଼ି ହୋଇପାରୁନି, ମୁଁ ତ ହାଇସ୍କୁଲ ନମ୍ବର ପାଉନି, ଆଉ ତ ମୋତେ କ'ଣ ଫାଇନ୍ କାଟିବେ? ତେଣୁ ଯଦି ଫାଇନ୍ କାଟିବେ ତ ଆମ ପାଇଁ ଯେମିତି ଦୁଇ ବର୍ଷ ଅଢ଼େଇ ବର୍ଷ ହେଲା ଆମେ କରିକି ହେଉନି, ତେଣୁ ମୋର ଯେତେବେଳେ ଗାଡ଼ିର ହାଇସ୍କୁଲ ନଥିବ ସେମାନେ ମୋତେ ଅଢ଼େଇ ବର୍ଷ ପରେ ଫାଇନ୍ କାଟିବେ। ଆଜ୍ଞା, ମୋ ନାଁ ଶଶଧର ଧିନ୍ଦା। ଆଜ୍ଞା, ମୋର ବାଲେଶ୍ୱର ଗାଡ଼ିଟା ଥିଲା, ଆଚ୍ଛା, ତାକୁ ମୋର ପନ୍ଦର ବର୍ଷ ପୁରିଲା ପରେ ମୁଁ ଆସିଲି ଆଉ ପାଞ୍ଚ ବର୍ଷ ପାଇଁ ଏକ୍ସଟ୍ରା ହେଉଛୁ ପରମିଟ୍ ବଢ଼ାଇବା ପାଇଁ, ସବୁ କଲି, ଇନ୍ସୁରାନ୍ସ କଲି, ତାପରେ ଆମର ପଲ୍ୟୁସନ୍ ଟେଷ୍ଟ କରିକି ସବୁ ଦେଲି, ତିରିଶ ମାର୍ଚ୍ଚ 2021 କଲି, ତାପରେ ଫିଟନେସ୍ କଲି। ପ୍ରଥମ ଥର ଗୋଟେ ଲାଇଟ୍ର ଗାଡ଼ି ଜଳିଲାନି, ମୋତେ କହିଲେ ନା ଯାଅ, ପୁଣି ଆଉ ଥରେ ଗଲି, ଲାଇଟ୍ ଲଗେଇକି ପରୀକ୍ଷା ଦେଲି, ତା ହେଲା, ମୋତେ କହିଲେ ସେଠୁ ନେଇକିରି ମେନ୍ରେ ଡିପୋଜିଟ୍ ଦିଅ, ପୁଣି ସେଠୁ ନେଇକି ଆଇଲାକୁ ଏମାନେ କହୁଛନ୍ତି ନା ଏଠା ଏଠିକି ଆଣନି, ପୁଣି ନେଇକିରି ସେଠି ଯେଉଁଠି ପରୀକ୍ଷା ହେଲା ଦିଅ, ପୁଣି ସେଠୁ ଆଣିକି ଏଠି ଆଣିଲାକୁ ସେ କହିଲେ ହଉ, ଆମର ଯଦି ସେମାନେ ମନା କଲେ ତାହେଲେ ତୁମେ ଏଠି ଡିପୋଜିଟ୍ କର ଏବଂ ତୁମର ଗୋଟେ ଫଟୋ ଉଠେଇକି ମୋତେ ନେଇକିରି ତାଙ୍କୁ ନେଇକିରି ଦିଅ। ସେମାନେ ମୋତେ କହିଲେ ଆଜ୍ଞା ଏଠି ହେଇ ଦେଖନ୍ତୁ ବି ମୁଁ ଫଟୋ, ହଁ ହଁ, କାଗଜ ହେଇ ଆଜ୍ଞା ହେଇ ହେଇ କାଗଜ ହେଇ ଆଜ୍ଞା ହେଇ ହେଇ ଦେଖନ୍ତୁ ହେଇ ତିରିଶ ମାର୍ଚ୍ଚ 2021 କ'ଣ ହେଇଛି ସବୁ, ହଁ ଏଗୁଡ଼ାକର ପରା ମୋର ଡକ୍ୟୁମେଣ୍ଟ ସବୁ ଡିପୋଜିଟ୍ କଲି, ପୁଣି ବାଲେଶ୍ୱରକୁ ମୋତେ ପଠେଇଲେ ଟ୍ୟାକ୍ସ ପାଇଁ, ସେଠି ବାଲେଶ୍ୱର ଗଲାକୁ ମୋତେ କହୁଛନ୍ତି ତୁମେ ତ ଗାଡ଼ି ଯେଉଁଠି ରେଜିଷ୍ଟ୍ରେସନ କଲ ଟ୍ୟାକ୍ସ ଦେଲ ସେଠି କର, ପୁଣି ଏଠିକି ଆସିଲାକୁ ସିଏ ପଠାଉଛନ୍ତି ନା ବାଲେଶ୍ୱରକୁ ଯାଅ। ତାପରେ ମୁଁ ଯାଇକିରି ବାଲେଶ୍ୱର କହିଲି ଆଚ୍ଛା ମୋତେ ତାନେ କ'ଣ କର, ବାଲେଶ୍ୱର ଭୁବନେଶ୍ୱର, ବାଲେଶ୍ୱର ଭୁବନେଶ୍ୱର ହେବ, ତେଣୁ ମୋତେ ଯଦି ଆପଣ କିଏ କହୁଛନ୍ତି ମୋତେ ବାଲେଶ୍ୱର ପଠାଉଛନ୍ତି ଆପଣଙ୍କର ମୋତେ ଭିଡ଼ିଓ ରେକର୍ଡ଼ିଂ ଦିଅ, ନହେଲେ ଆପଣଙ୍କର ଫଟୋ କି ନମ୍ବର ଦିଅ, ତ ମୁଁ ଯାଇକିରି ସେଠି କହିବି ଯେ ମୋତେ ଏଇ ଲୋକ ମୋତେ ହେଉଛି ଏଠିକି ପଠାଇଲେ। ତାପରେ ସିଏ ଯାହା ହଉ ବାଲେଶ୍ୱରରୁ ଟ୍ୟାକ୍ସ କଲେ, ଫେର ଆଣିକି ଏଠି ଡିପୋଜିଟ୍ କଲେ ନା ଆପଣଙ୍କର ହେଇଯିବ, ତ ଏତେ ଦିନ ଯାଏ ମୋର ହେଇନାହିଁ। ତ କାଲି ଆସିଲାକୁ ତାଙ୍କର ମୁଁ କହିଲି ମୋର ତ ଏଗୁଡ଼ା ସବୁ ଡିପୋଜିଟ୍ ହେଇଛି, ତ ମୋର କାହିଁକି ଗାଡ଼ି ହେଇନାହିଁ, ଏବେ ମୁଁ ଯେତେବେଳେ ହାଇ ସିକ୍ୟୁରିଟି ହେଉଛି ନମ୍ବର ଏଲାଉ କରିତେ କହିଲି ମୋର ଆସୁନାହିଁ, ନା ମୋର ଫିଟନେସ୍ ଏକ୍ସପାରି, ନା ଗାଡ଼ି ବାଲେଶ୍ୱରରୁ ଏଠିକି ହେଇନାହିଁ, ନା ମୋର ଖୋର୍ଦ୍ଧାକୁ ବି ଆସିନାହିଁ। ତ ତାପରେ ମୋତେ ଆସିକି ମୁଁ ଯେତେବେଳେ ଏଠାକୁ କଲି କ୍ଲେମ୍, ସେ ମୋର ଆଉ କିଛି ଭୁଲ ନ ପାଇକି ମୋତେ କହୁଛି ତୁମର ଇନ୍ସୁରାନ୍ସ ନାହିଁ ଫିଟନେସ୍, ମୁଁ କହିଲି ହଁ ମୋର ସେତେବେଳେ ହେଇଥିଲା, ଯେହେତୁ ଗୋଟେ ବର୍ଷ ହେଇଗଲାଣି ତ ମୋର ନାହିଁ, ଏବେ ମୁଁ ବର୍ତ୍ତମାନ ଏବେ ମୁଁ କରିବି, କିନ୍ତୁ ମୋତେ ଯେମିତି ମୋର କାଲି ମୋର ନମ୍ବର ହେବା ଆବଶ୍ୟକ, ତ ସେଇ ଅନୁସାରେ ହେଇ ଦେଖନ୍ତୁ ମୁଁ କାଲି ହେଇ ହେଇ ମୋର ଇନ୍ସୁରାନ୍ସ କାଲି କଲି, ଆଜ୍ଞା ହେଇ ଆଜ୍ଞା ପଲ୍ୟୁସନ୍ ସାର୍ଟିଫିକେଟ୍ ମୁଁ କଲି। ତ ଏଇଭଳି ଯଦି ଆମେ ସାଧାରଣ ଲୋକ ଆପଣଙ୍କର ଆମ ଟ୍ୟାକ୍ସରୁ ଏମାନେ ସବୁ ଆମର ଚାକିରି କରୁଛନ୍ତି କିଏ କହୁଛନ୍ତି, ଆମେ ଯଦି ସାଧାରଣ ଲୋକ ବାର ବାର ଆସିକି ଏମିତି ବୁଲିବା ତ ଆମକୁ ଆଉ ସାଧାରଣ ଲୋକ ଆମେ କେମିତି ସେବା ପାଇଲେ? ଆଜ୍ଞା ବାହାରେ ଏଠି ଆସିକି ଏମାନଙ୍କୁ କହିଲାକୁ ଆଜ୍ଞା ତୁମର ସେ କରିଦେବେନି, ଆଉ ନା ତୁମେ ଆମ ହାତରେ ଦିଅ, ଆମ ପାଖରୁ ତାଙ୍କର କ'ଣ ତାଙ୍କର ଅଛି ଲାଭ, ସିଏ ଆମେ ଗଲେ ତୁମର କରିଦେବେ, ଆମକୁ ପଇସା ଦେଇକି ତୁମେ ଗଲେ ହେବ, ତୁମେ ସାଧାରଣ ଲୋକ ଗଲେ ହେବନି। ନା ନା ନା, ଏପଟେ ଯେଉଁମାନେ ସବୁ ବୁଲୁଛନ୍ତି ଯେଉଁମାନେ ତାଙ୍କୁ ରାମାସାମା ହରି ଯଦୁ କିଏ ଆଉ ମୁଁ କାହା ନା ଜାଣିବି, ସେମାନେ ଆମ ପାଖରୁ ପଇସା ନେଇକିରି ସେ ଯାଇକିରି କଲେ ସେମାନଙ୍କର ଗୋଟେ ଦିନର ହେଇଯିବ, କିନ୍ତୁ ଆମେ ବୁଲିଲେ ଏମିତି ବର୍ଷ ବର୍ଷ ଆମର ହେବନି। ଆଚ୍ଛା, ଇଏ କି ନ୍ୟାୟ? ଯଦି ସାଧାରଣ ଜନତା ଗୋଟେ ଠିକ୍ର ନ୍ୟାୟ ନ ପାଇବ ତ ଆମେ ଆଉ ତାନେ ଆସିକି ବୁଲିଲେ କ'ଣ? କରୋନା ବେଳର ତେଣୁ ଆମର ତ ଚାକିରି ନଥିଲା, ମୁଁ କହିଲି ମୋର ଏକୁଟିଆ ମୁଁ ଯାଇକିରି ଦେବି, ତ ମୁଁ କାହିଁକି ଅନ୍ୟ ଲୋକଙ୍କୁ, ମୋର ତ 10 ପଇସା, ମୋର ତ ସେବେଳର ଇନକମ୍ ନାହିଁ, ମୁଁ ଅଲଗା ତ ମୁଁ ଅଲଗା ଲୋକକୁ 5000 ମୁଁ କାହିଁକି ଦେବି? ତ ମୁଁ ଆସି କଲି, ତ ମୋର ଏଇ ନାହିଁ ଦେଢ଼ ବର୍ଷ ହେଲା ହଉ ନାହିଁ, କିନ୍ତୁ ତାପରେ ମୁଁ ସେଠୁ ଯାଇକିରି ଆର୍ ବି ଆମର ଯେଉଁଠି ଗାଡ଼ି ଟେଷ୍ଟ ମୁଁ ତାପରେ ଯାଇକିରି ପଚାରିଲି, ମୁଁ କହିଲି ମୋତେ ଏତେ ଆଉ ଘୋରାନ୍ତୁନି, ମୋତେ 0.2 ଦିଅନ୍ତୁ, ମୁଁ 1ରେ କାହା ପାଖକୁ ଯିବି, 2ରେ କାହା ପାଖକୁ ଯିବି, 3ରେ କାହା ପାଖକୁ ଯିବି, ମୁଁ ଯେମିତି ଆଉ ନ ଫେରାଏ। ତାପରେ ସେଠୁ ମ୍ୟାଡ଼ାମ୍ ବାଧ୍ୟ ହୋଇକି ଲେଖିଲେ ଯେ ଏଇ ଏଇ ଏଇଠିକି ଯିବ, 1ରେ ଏଠି 2ରେ ଏଠି 3ରେ ଏଠି 4ରେ ଏଠି, ଏଇଗୁଡ଼ା ମୋତେ ଲେଖିଦେଲେ, ତେଣୁ ମୁଁ ଆଜି ଆସିଛି, ହଁ ମୁଁ ଆଜି ଆସିଛି ଫାଇନାଲ, ଆଜି ମୋର ଯଦି ଗାଡ଼ି ହେବ ତ ହେବ, ନ ହେବ ତ ମୋର ଯାହା ମୋର କରିବେ ଆଉ। ହଁ, ଫାଇନ୍ କ'ଣ ସେ କଥା, ମୁଁ ତେଣୁ ଏଠୁ ମୁଁ ଯିବି, ମୋର ଯାଇକିରି ପୋଲିସରେ ମୁଁ ଯାଇକିରି କହିବି ଆଜ୍ଞା ମୋତେ ଗୋଟେ ସାର୍ଟିଫିକେଟ୍ ଦିଅନ୍ତୁ, ମୋର ଦେଢ଼ ବର୍ଷ ହେଲାଣି, ମୋର ତ ଗାଡ଼ି ହୋଇପାରୁନି, ମୁଁ ତ ହାଇସ୍କୁଲ ନମ୍ବର ପାଉନି, ଆଉ ତ ମୋତେ କ'ଣ ଫାଇନ୍ କାଟିବେ? ତେଣୁ ଯଦି ଫାଇନ୍ କାଟିବେ ତ ଆମ ପାଇଁ ଯେମିତି ଦୁଇ ବର୍ଷ ଅଢ଼େଇ ବର୍ଷ ହେଲା ଆମେ କରିକି ହେଉନି, ତେଣୁ ମୋର ଯେତେବେଳେ ଗାଡ଼ିର ହାଇସ୍କୁଲ ନଥିବ ସେମାନେ ମୋତେ ଅଢ଼େଇ ବର୍ଷ ପରେ ଫାଇନ୍ କାଟିବେ। ମୋ କାମଟା ଯେମିତି 2.5 ବର୍ଷ ନ ହେଉଛୁ ତ କାଲି ଗଭର୍ଣ୍ଣମେଣ୍ଟ କାମଟାକୁ ଆମେ ଇମିଡ଼ିଏଟଲି ଦେବା, ଆମ କାମ ହେଉଛି 2.5 ବର୍ଷ ହେବ, ତ ପୋଲିସ ଧନ୍ୟ ଆମକୁ କ'ଣ ଗୋଟେ ଦିନ ନେବ? ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା ମୋର
ନମ୍ବର ନାହିଁ ନା ହଁ ନା ମୋତେ ଅଢ଼େଇ ବର୍ଷ ପରେ ଫାଇନ୍ କରିବ ନହେଲେ ମୋତେ ଅଢ଼େଇ ବର୍ଷ ପରେ ନିଅ ଜେଡ଼କୁ ବାସ୍ ଏଇଟା ହେଲା କଥା।